ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ପାଳଙ୍ଗ ଆଳୁ ତରକାରୀ। ତ ଚାଲନ୍ତୁ, ଏହାକୁ କିପରି ତିଆରି କରିବା ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ ଏଇଠି 300 ଗ୍ରାମ ପାଳଙ୍ଗ ନେଇଛି, ତାକୁ ଭଲ ଭାବରେ ଧୋଇକି ମୁଁ ଛୋଟ ଛୋଟ କାଟି ନେଇଛି। ଏଠି 1 ଇଞ୍ଚ ଅଦା, 1 ଇଞ୍ଚ ଡାଲଚିନି, 1 ଚାମଚ ଜିରାକୁ ମୁଁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେଇଛି। ଏଠି 2ଟି ଟମାଟରକୁ ମୁଁ ପ୍ୟୁରି ବନେଇ ନେଇଛି ଓ ଏଠି ହାଣ୍ଡି ବସେଇକି ହାଣ୍ଡି ଗରମ କରିନେଇଛି। ଏବେ ମୁଁ ଏଥିରେ 1 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ ଜିରା ଦେଇଦେବି ଓ ଜିରାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତାପରେ ମୁଁ ଏଥିରେ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଦେଇଦେଇଛି ଓ ତାକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। ମୁଁ ଏହାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ତ ଆପଣମାନେ ଚାହିଁଲେ ପିଆଜ ରସୁଣ ସହିତ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ତାପରେ ମୁଁ ବାଟିଥିବା ମସଲାକୁ ଏଥିରେ ଦେଇଦେଉଛି ଓ ଏହାକୁ ଭଲ ଭାବରେ ମୁଁ କଷି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଅଧ ଚାମଚ ହଳଦୀ ଦେଇଦେଇଛି ଓ ହଳଦୀକୁ ବି ମସଲା ସାଙ୍ଗରେ ମୁଁ ଭଲ ଭାବରେ କଷି ନେବି। ତାପରେ ମୁଁ ଏଥିରେ ଅଧ ଚାମଚରୁ କମ୍ ଚିନି ଟିକେ ଦେଇଛି ଓ ଅଳ୍ପ ଟିକେ ପାଣି ଦେଇକି ମୁଁ ଏ ମସଲାକୁ ଭଲ ଭାବରେ କଷି ନେବି। ଆପଣ ଦେଖିପାରୁଥିବେ ମୋ ମସଲାଟି ଡ୍ରାଏ ହେଇଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଭାଜି ନେଉଛି। ମୁଁ ଏଠି ଅଧ ଗିନା ଆଳୁ ସିଝା ଦେଇଦେଉଛି। ମୁଁ ଛୋଟ ଛୋଟ ଆଳୁ 8 10ଟି ନେଇଥିଲି ଓ ତାକୁ ସିଝେଇକି 2 ଫାଳ କରି ନେଇଛି ଓ ତାକୁ ଏଥିରେ ମୁଁ ଦେଇଦେଲି ଓ ଏହାକୁ ଭଲ ଭାବରେ ମୁଁ କଷି ନେବି। ଯେପରିକି ଆଳୁ ମସଲା ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଓ ଭଲ ଭାବରେ ଆଳୁକୁ କଷି ନେବି, ଯେପରିକି ଆଳୁ ମସଲାକୁ ଏବଜର୍ବ କରିନେବ। ଏହା ବହୁତ ହି ସହଜ ଓ ବହୁତ ହି ଶୀଘ୍ର ଏଇ ପାଳଙ୍ଗ ଆଳୁ ତରକାରୀ ପ୍ରସ୍ତୁତ ହେଇଯାଏ। ତ ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ପରିବାର ବର୍ଗଙ୍କୁ ଖୁଆନ୍ତୁ ଓ ସେମାନଙ୍କୁ କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଓ ଆପଣ ଏହାକୁ ଭାତ, ପୁରୀ, ରୁଟି ସାଙ୍ଗରେ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ଦେଇକି ଭଲ ଭାବରେ ଆଳୁକୁ ଗୋଳେଇ ନେଉଛି। ଆଳୁ ଆମର ଭଲ ଭାବରେ ମସଲାରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଳଙ୍ଗ ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ପାଳଙ୍ଗକୁ ବେଶୀ ଛୋଟ କରିନି, କାହିଁକି ମୋର ପାଳଙ୍ଗ ପତ୍ର ଗୁଡ଼ାକ ଛୋଟ ଛୋଟ ଥିଲା, ତ ସେଥିପାଇଁ ମୁଁ ବେଶୀ ତାକୁ ଛୋଟ କରିନି। ଓ ଏହାକୁ ମସଲା ସାଙ୍ଗରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ କେତେ ପାଳଙ୍ଗ ଦେଇଥିଲି ଓ ତାହା ଭାଜି ହେଇଗଲା ପରେ କେତେ କମ୍ ହେଇଗଲାଣି ଓ କେତେ ପାଣି ଛାଡ଼ିଲାଣି। ତ ଆମେ ଏଠି ପାଣି ଆଉ ଦେବାନି, ଆମେ ଭଲ ଭାବରେ ପାଳଙ୍ଗକୁ ସିଝେଇବା। ମୁଁ ଏଠି ପାଳଙ୍ଗକୁ ଗୋଳେଇକି ଢାଙ୍କା ଦେଇଦେବି 5ରୁ 6 ମିନିଟ୍ ପର୍ଯ୍ୟନ୍ତ, ଯେପରି ଆମର ପାଳଙ୍ଗ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଢାଙ୍କା ଖୋଲିକି ଆପଣମାନଙ୍କୁ ଦେଖାଉଛି ପାଳଙ୍ଗ କେମିତି ହେଇ ଆସିଲାଣି। ଏବେ ଆମେ ଏଥିରେ ଅଧ ଚାମଚ ଗରମ ମସଲା ଦେଇଦେବା ଓ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। 1ରୁ 2 ମିନିଟ୍ ପରେ ଆମେ ଏହାକୁ ଆଉ ଥରେ ଚଲେଇ ନେବା। ଓ ଦେଖନ୍ତୁ, ଆମର ପାଳଙ୍ଗ ସିଝି ଆସିଲାଣି। ଏବେ ଆମେ ଏଥିରେ ଗ୍ୟାସ୍ ଅଫ୍ କରିକି ଟମାଟର ପ୍ୟୁରି ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେଇ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କା ଦେଇଦେବା, ତାକି ଆମର ଟମାଟର ଏଇ ବାମ୍ଫରେ ହିଁ କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଉଛି ଓ ଗୋଳେଇ ସାରିଲା ପରେ ଏହାକୁ ମୁଁ ଢାଙ୍କା ଦେଇଦେବି। ଢାଙ୍କା ଦେଇକି 4ରୁ 5 ମିନିଟ୍ ମୁଁ ସେପରି ଛାଡ଼ିଦେବି। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦିଶୁଛି ଓ ଆପଣ ଏହାକୁ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଓ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଓ ଆପଣମାନଙ୍କର ଏ ଭିଡ଼ିଓଟି କିପରି ଲାଗିଲା ମୋତେ କହିବେ। ତ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ନମସ୍କାର।